नमस्कार जय जगन्नाथ। आज ହେଉଛି 30 जुलाई गुरुवार। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର କରି ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ଏହି ସବୁ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା, ଜାରି ହେଲା ଆଲର୍ଟ। ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ମଧ୍ୟରେ ଅନେକ ସ୍ଥାନରେ ହାଲୁକାର ମଧ୍ୟମ ଧରଣରେ ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମଙ୍ଗଳବାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ଛେଚିଛି। ତେବେ ବୁଧବାର ମୟୂରଭଞ୍ଜ, ନୂଆପଡା, କଳାହାଣ୍ଡି, ବଲାଙ୍ଗୀର, ଯାଜପୁର, କେନ୍ଦ୍ରାପଡା, ଖୋର୍ଦ୍ଧା, କଟକ, କେଉଁଝର ଆଦି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଶୁକ୍ରବାର ଭୁବନେଶ୍ୱର ସମ୍ପୂର୍ଣ୍ଣ ବନ୍ଦ ରହିବ ଜଳ ଯୋଗାଣ। ଭୁବନେଶ୍ୱର ବାସୀଙ୍କ ପାଇଁ ବଡ ଖବର। ଆସନ୍ତା ଶୁକ୍ରବାର ଓ ଶନିବାର ଅଧା ଭୁବନେଶ୍ୱରରେ ବନ୍ଦ ହୋଇଯିବ ସମ୍ପୂର୍ଣ୍ଣ ଜଳ ଯୋଗାଣ। ଶୁକ୍ରବାର ଅପରାହ୍ନ 1ରୁ ଶନିବାର ଦିନ 1 ଯାଏଁ ବନ୍ଦ ରହିବ ଜଳ ଯୋଗାଣ। ଚନ୍ଦକା ପାଖରେ ୱାଟରଟେକ୍ ମୁଖ୍ୟ ପାଣି ପାଇପ ଲାଇନ ମରାମତି ପାଇଁ ପାଣି ବନ୍ଦ ରହିବ ନିଷ୍ପତ୍ତି ନେଇଛି। ପ୍ରଥମ ଥର ପାଇଁ 24 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ୱାଟରଟେକ୍। ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ପିଏମ କିଷାନର ଟଙ୍କା। ଭାରତ ସରକାର କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବା ତାରିଖ ଘୋଷଣା କରିଛି। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ କିଷାନ ଯୋଜନାରେ ଅଧୀନରେ 20ତମ କିସ୍ତିର ଟଙ୍କା ଆସନ୍ତା ମାସ 2 ତାରିଖର ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଫେବୃଆରୀ 24, 2025ରେ ତାଙ୍କ ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 19ତମ କିସ୍ତି ଜାରି କରିଥିଲେ। ପରବର୍ତ୍ତୀ ଖବର, ଏଣିକି ଆଶା କର୍ମୀଙ୍କ ବଢିଲା ଦରମା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଏବଂ ମମତା କର୍ମୀ ପ୍ରୋତ୍ସାହନକୁ ଯଥେଷ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଗ୍ରାମୀଣ ସ୍ୱାସ୍ଥ୍ୟ ସେବାକୁ ଆହୁରି ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ସରକାରୀ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ୟୁପି ବିଶ୍ୱବିଦ୍ୟାଳୟ ଡିଗ୍ରୀ ନେଇ ଶିକ୍ଷକ ହେଲେ 203ରୁ 202 ଜଣଙ୍କର ଡିଗ୍ରୀ ନକଲି ବାହାରିଲା। ଉତ୍ତରପ୍ରଦେଶ ଶିକ୍ଷକ ନିଯୁକ୍ତିର ଏକ ବଡ଼ ଧାରଣା ଜାଲିଆତି ମାମଲା ସାମ୍ନାକୁ ଆସିଛି, ଯାହା ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ପେଶାଲ ଅପରେସନ ଗ୍ରୁପ ଏକ ଏପରି ରକେଟ ପର୍ଦ୍ଦାଫାଶ କରିଛି ଯେଉଁଥିରେ 203 ଜଣକ ଶିକ୍ଷକ ମଧ୍ୟରୁ 202 ଜଣକ ଶିକ୍ଷକ ଡିଗ୍ରୀ ନକଲି ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏହି 203 ଜଣକ ମଧ୍ୟରୁ କେବଳ ଜଣେ ଶିକ୍ଷକଙ୍କ ଡିଗ୍ରୀ ଆସିଲା ବୋଲି ପ୍ରମାଣିତ ହୋଇଛି। ପରବର୍ତ୍ତୀ ଖବର, ଏଣିକି ଚାଉଳ ଉଠାଇବାକୁ ଏଫସିଆଇ କୁନ୍ଥୁକୁନ୍ଥୁ ହେଉଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ ହେଲେ ସବୁ ଦିଗରେ ଓଡ଼ିଶା ଲାଭବାନ ହେବ ବୋଲି ବିଜେପି ନେତାମାନେ ଗତ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବିଡମ୍ବନା ହେଉଛି ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଡବଲ ଲାଭ ମିଳିବ ତ ଦୂରର କଥା, ଓଲଟି ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇଁ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଅନୁଦାନ ରାଶି କମିଛି। ଆନ୍ଧ୍ର, ବିହାର ପରି ରାଜ୍ୟକୁ କେନ୍ଦ୍ର ସରକାର ଅଧିକ ଆର୍ଥିକ ସହାୟତା ଦେଇଥିବା ବେଳେ ଓଡ଼ିଶାର ଭାଗ କମିଛି। ବିଡମ୍ବନା ହେଉଛି ଯେ ଓଡ଼ିଶାର ଅଧିକ ସହାୟତା ଓ ବିଶେଷ ସହାୟତା ପାଇବା ତ ଦୂରର କଥା, ଉଲ୍ଟି ନିଜ ହକରୁ ବଞ୍ଚିତ ହୋଇଛି। ପରବର୍ତ୍ତୀ ଖବର, ପୁଣି ଲଗାଣ ବର୍ଷା ପାଇଁ 4 ଜିଲ୍ଲାରେ ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ଲଗାଣ ବର୍ଷା ବେହାଲ ଭଦ୍ରକ ବିଶେଷ କରି ଜିଲ୍ଲାର ତିହିଡି, ବାସୁଦେବପୁର, ଚାନ୍ଦବାଲି ଓ ଧାମନଗର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଣେ ବହୁ ଲୋକ ଏହି 4 ବ୍ଲକରେ ବିଭିନ୍ନ ବିଦ୍ୟାଳୟ ଆଶ୍ରୟ ନେଇଥିବା ଜଣାଯାଇଛି। ଲଗାଣ ବର୍ଷାରେ ବେହାଲ ଭଦ୍ରକ ବିଶେଷ କରି ଜିଲ୍ଲାରେ ତିହିଡି, ବାସୁଦେବପୁର, ଚାନ୍ଦବାଲି ଓ ଧାମନଗର ବ୍ଲକରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏଣେ ବହୁ ଲୋକ ଏହି 4 ବ୍ଲକର ବିଭିନ୍ନ ବିଦ୍ୟାଳୟ ମାନଙ୍କର ଆଶ୍ରୟ ନେଇଥିବା ଜଣାପଡ଼ିଛି। ଏହାକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତିହିଡି, ବାସୁଦେବପୁର, ଚାନ୍ଦବାଲି ଓ ଧାମନଗର ବ୍ଲକର ସମସ୍ତ ବିଦ୍ୟାଳୟକୁ ଆଜି ଦିନକ ପାଇଁ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଅକାଳରେ ପକାଇଛି ସଅଳ ମୌସୁମୀ। ଚାଷୀ ଚାଷ କରିବେ ନା ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବେ? ଏଥର ସଅଳ ଆସିଛି ମୌସୁମୀ। ଜଲ୍ଦି ବର୍ଷା ହୋଇଯିବାରୁ ପୁରା ଦମେ ଚାଷବାସ ଲାଗିଛନ୍ତି ଚାଷୀ। ତଳି ଘେରରେ ଛନଛନିଆ ଧାନ ଦେଖି ଚାଷୀ ମନ ଉଚ୍ଛନ୍ନ। ରୁଆ ପୋତା ଆରମ୍ଭ କଲେଣି ଚାଷୀ। ପାଗ ଫିଟିଯିବା ଭୟରେ ମୂଲିଆଙ୍କ ଦ୍ୱାରା ରୁଆ ବେଉଷଣ ସରିଯିବା ଚାହୁଁଛନ୍ତି ବେଳେ ଏବେ ବଡ଼ ସମସ୍ୟା ପାଲଟିଛି ଶ୍ରମିକ ଅଭାବ। କିଛି ବଡ଼ ଚାଷୀ ନିଜର ଟ୍ରାକ୍ଟର କିମ୍ବା ଅନ୍ୟ 4 ଚକିଆ ଯାନରେ ବାହାର ଗାଁରୁ ମୂଲିଆ ଆଣି ଚାଷବାସ କରୁଛନ୍ତି। ହଳ ପାଇଁ ଗୋରୁ କିମ୍ବା ପେଡ ମିଳୁନଥିବାରୁ ଚାଷୀ କଳ ଭଡ଼ାରେ ଟ୍ରାକ୍ଟର ସହାୟତାରେ ଆରମ୍ଭ କଲେଣି ଚାଷବାସ। ପରବର୍ତ୍ତୀ ଖବର, ଏଣିକି କଲେଜକୁ ଟାଇଟ ଜିନ୍ସ ପିନ୍ଧିବାକୁ ମନା। ବାଲିଶଙ୍କର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଭିନବ ଶୃଙ୍ଖଳା। ଅବାଗିଆ କେଶ ସଜା, ସରୁ ପ୍ୟାଣ୍ଟକୁ ନା। ନବଗତ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ନିର୍ଦ୍ଦେଶିତ ସାଧାସିଧା ପୋଷାକ ପିନ୍ଧି ଆସିବେ। ଏହାକୁ ଅବମାନ କରୁଥିବା
ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶି ପାରିବେ ନାହିଁ। ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନା ରାଗିଙ୍ଗକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଛି। ଏହାକୁ ଆଖିରେ ରଖି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କର ବ୍ଲକ ପଞ୍ଚାୟତ ସମିତି ସହ ମହାବିଦ୍ୟାଳୟ ଜାରି ହୋଇଛି ଏଭଳି ରୋଚକ ମାର୍ଗଦର୍ଶିକା। ପରବର୍ତ୍ତୀ ଖବର, ଏଣିକି ଅଙ୍ଗନବାଡିକୁ ସଶକ୍ତ କରିବାକୁ ଏକ ସ୍ୱତନ୍ତ୍ର ଆପ୍ ଆସିଛି। ଅଙ୍ଗନବାଡି ୱେଲଫେୟାର ଆଣ୍ଡ ସର୍ଭିସ ଓଭର ନାଇଟ୍ ମନିଟରିଂ ଏଭ୍ରିହ୍ୱେୟାର ଆପ୍। ଏହି ମାଧ୍ୟମରେ ଅଙ୍ଗନବାଡିକୁ କର୍ମୀ ସମସ୍ତଙ୍କ କାର୍ଯ୍ୟ କରିବେ। ଏହି ଆପ୍ ମାଧ୍ୟମରେ ଅଙ୍ଗନବାଡି କର୍ମୀ ସମସ୍ତ କାର୍ଯ୍ୟ କରିବେ। ଏହି ସ୍ୱତନ୍ତ୍ର ଆପ୍ ଜରିଆରେ ସାଧାରଣ ଲୋକ ଏବଂ ଅଭିଭାବକ ଫିଡବ୍ୟାକ୍ ଦେଇପାରିବେ। ଆପର ବିକାଶ ପାଇଁ NIPCDC ସହ ମହିଳା ଓ ଶିଶୁ ବିକାଶର ବିଭାଗ ଚୁକ୍ତି ହୋଇଛି। ପରବର୍ତ୍ତୀ ଖବର, ପୁଣି ରାଜରାସ୍ତାକୁ ଓହ୍ଲାଇଲା ସରକାରୀ ଦଳ ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ତରଫରୁ ମାଷ୍ଟର କ୍ୟାଣ୍ଟିନ ଛକରେ ଏକ ବିକ୍ଷୋଭ କରାଯାଇଛି। ଏଥିରେ ସେମାନଙ୍କ ଦାବି କିଛି ନାହିଁ, ହେଲେ ସେମାନେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀଙ୍କ କୁଶପତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେଡି ଓ କଂଗ୍ରେସ ନେତା ଦୁଷ୍କର୍ମ ଅଭିଯୋଗରେ ଜେଲ ଯାଇଛନ୍ତି। ଏଣୁ ଏହି ଦୁଇ ଦଳର ନାରୀ ନିର୍ଯାତନା ନେଇ ଯେଉଁ ଆନ୍ଦୋଳନ କରିଛନ୍ତି ତାହା ମୂଲ୍ୟହୀନ ବୋଲି କହି ବିଜେପି ଏହା ବିକ୍ଷୋଭ କରିଛି। ପରବର୍ତ୍ତୀ ଖବର, ଆଜି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍ତର ଓଡ଼ିଶାରେ କେମିତି ରହିଛି ବନ୍ୟାର ସ୍ଥିତି ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତି ଦେଖି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଏରିଏଲ ସର୍ଭେ କରିଥିବା ବେଳେ ସାଙ୍ଗରେ ଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତେ ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ବନ୍ୟା ଅଞ୍ଚଳର ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବନ୍ୟାର ବେହାଲ ହୋଇଛି ଉତ୍ତର ଓଡ଼ିଶା। ଲଗାତାର ବନ୍ୟା ଆସିବା ଫଳରେ ବାଲେଶ୍ୱର ଭଦ୍ରକ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଏବେ କେମିତି ରହିଛି ସ୍ଥିତି, କଣ ହୋଇଛି କ୍ଷୟକ୍ଷତି, ତାର ସମୀକ୍ଷା ଆକାଶମାର୍ଗରୁ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 9ରେ ଆସିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 9 ତାରିଖରେ ତୃତୀୟ କିସ୍ତି ଆସିବା ପରେ ଖୋଲିବ ସୁଭଦ୍ରାର ପୋର୍ଟାଲ। ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଯୋଡ଼ି ହେବ ସର୍ଭେ। 21 ବର୍ଷ ହୋଇଥିବା ଯୁବତୀ ଆବେଦନ କରିପାରିବେ। ରାଜ୍ୟରେ କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ 2ଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ପରବର୍ତ୍ତୀ ଖବର, କାଲି କମିଥିଲା, ଆଜି ପୁଣି ବଢିଲା ସୁନାର ଦର। 5 ଦିନ ଲଗାତାର କମିବା ପରେ ଆଜି ପୁଣି ବଢିଛି ସୁନାର ଦର। ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷକୁ ନୂତନ ଚେତାବନୀ। ଡଲାର ତୁଳନାରେ ଭାରତୀୟଙ୍କ ଟଙ୍କା କ୍ରମାଗତ ଭାବରେ ଦୁର୍ବଳ ହେବ ଏବଂ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ମଧ୍ୟରେ ସୁନା ଦର ମଧ୍ୟ ବୃଦ୍ଧି ପାଇଛି। ନିବେଶକମାନେ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିର୍ଦ୍ଧାରିତ ଅଗଷ୍ଟ 1 ତାରିଖର ଶ୍ଳୋକ ସମୀକ୍ଷା ଉପରେ ନଜର ରଖିଛନ୍ତି। ଆଜି ପ୍ରାରମ୍ଭିକ ବାଣିଜ୍ୟରେ ସୁନାର ମୂଲ୍ୟ 600 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ ରୂପା ମଧ୍ୟ 1,15,900 ଟଙ୍କା ପ୍ରତି କିଲୋଗ୍ରାମ ବିକ୍ରି ହେଉଛି। ଭୁବନେଶ୍ୱର ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆଜି ମାର୍କେଟରେ 22 କ୍ୟାରେଟର ସୁନାର ମୂଲ୍ୟ 92,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 1,480 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି 11 ଜଣ ବିଓଙ୍କ ଉପରେ ନିଆଗଲା ଆକ୍ସନ। ବନ୍ଦ ହେଲା ପୁରା ମାସର ଦରମା। ଗଛ ଲଗାଇ ନ ପାରିବାରୁ ନିଆଗଲା ଆକ୍ସନ। 11 ଜଣ ବ୍ଲକ ଶିକ୍ଷା ଅଧିକାରୀ ବିଓଙ୍କୁ ଦିଆଯିବନି ଦରମା। ଗଛ ଲଗାଇବା ଟାର୍ଗେଟ ପୂରଣ ନ ହେବାରୁ ଜୁଲାଇ ମାସରେ ପୁରା ଦରମା ବନ୍ଦ କଲେ ଶିକ୍ଷା ଅଧିକାରୀ। ତ ଦର୍ଶକ ବନ୍ଧୁ, ଏ ଥିଲା ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆମ ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।